ଏହି କଳିଯୁଗରେ ମିଥ୍ୟାର ଆବରଣ ଭିତରେ ସତ୍ୟ କ୍ରମଶଃ ଲୁଚି ଯାଉଛି। ଏହି ସତକଥା ଟିକକ କହିବା ପାଇଁ ଲୋକେ ପଛଘୁଞ୍ଚା ଦେଉଛନ୍ତି। ସବୁ ଜାଣି ଦେଖି ନ ଦେଖିଲା ପରି ଅଭିନୟ କରିବାରେ ଆଜିର ମଣିଷ ସିଦ୍ଧହସ୍ତ। ସତ୍ୟ ବିନା ଧନ ଯଶ ଖ୍ୟାତି କୀର୍ତ୍ତି ଆଦିର କିଛି ବି ମୂଲ୍ୟ ନଥାଏ। ଯେଉଁଥିପାଇଁ ଜଣେ ଜଣେ ଏମିତି ଥାନ୍ତି ଯିଏକି ସର୍ବସ୍ୱ ଚାଲିଗଲେ ମଧ୍ୟ କୌଣସି ପରିସ୍ଥିତିରେ ବି ସତ୍ୟକୁ ଛାଡ଼ିପାରନ୍ତି ନାହିଁ। ଏହାରି ଉପରେ ଏକ ସୁନ୍ଦର ଉପାଖ୍ୟାନଟିଏ। ସେତେବେଳେ ରାଜା ସତ୍ୟଦେବ ରାଜ୍ୟ ଶାସନ କରୁଥାନ୍ତି। ସେ ଥିଲେ ନ୍ୟାୟବାଦୀ ଏବଂ ସତ୍ୟର ପୂଜାରୀ। ଦିନେ ପ୍ରାତଃ ସମୟରେ ଶଯ୍ୟା ତ୍ୟାଗ କରି ସେ ଦେଖିଲେ କେହି ଜଣେ ତାଙ୍କ ସମ୍ମୁଖ ଦେଇ ଅତି ଦ୍ରୁତ ଗତିରେ ଚାଲିଯାଉଛି। ରାଜା ଆଶ୍ଚର୍ଯ୍ୟ ହୋଇ ତାଙ୍କୁ ପଚାରିଲେ, ତୁମେ କୁଆଡ଼େ ଯାଉଛ? ସେ କହିଲେ, ମୁଁ ଲକ୍ଷ୍ମୀ, ଏବେ ଏଇ ନିବାସ ଛାଡ଼ି ଚାଲିଯାଉଛି। ରାଜା ଦୀର୍ଘଶ୍ୱାସ ପକାଇ କହିଲେ, ଆପଣ ଯାଇପାରନ୍ତି। ଏହାର କିଛି କ୍ଷଣ ମଧ୍ୟରେ ଜଣେ ସୁନ୍ଦର ପୁରୁଷ ଯାଉଥିବାର ଦେଖି ରାଜା ଅନୁରୂପ ଭାବରେ ତାଙ୍କର ପରିଚୟ ପଚାରି ବସିଲେ। ଉତ୍ତର ମିଳିଥିଲା, ମୁଁ ହେଉଛି ଦାନ। ଆପଣଙ୍କୁ ଲକ୍ଷ୍ମୀ ଛାଡ଼ିଗଲା ପରେ ଆପଣ ତ ଧନହୀନ ହୋଇଯିବେ, ଆପଣ ଆଉ ଦାନ ଦେଇପାରିବେ ନାହିଁ, ଏଣୁ ମୋର ଏଠାରେ ରହିବା ନିଷ୍ପ୍ରୟୋଜନ। ଏହାପରେ ତୃତୀୟ ପୁରୁଷ ଭାବରେ ସଦାଚାର ଏବଂ ଚତୁର୍ଥ ଭାବରେ ଯଶ ମଧ୍ୟ ନଅର ପରିତ୍ୟାଗ କରି ଚାଲିଗଲେ। ଶେଷରେ ପଞ୍ଚମ ପୁରୁଷ ଭାବରେ ଯିଏ ଯିବାକୁ ବାହାରିଲେ ତାଙ୍କୁ ଦେଖିପାରି ରାଜା ପଚାରିଲେ, ତୁମେ କିଏ, କୁଆଡ଼େ ଚାଲିଯାଉଛ? ସେ ଉତ୍ତର ଦେଲେ, ମୁଁ ହେଉଛି ସତ୍ୟ। ଲକ୍ଷ୍ମୀ, ଦାନ, ସଦାଚାର, ଯଶ ଚାଲିଯିବା ପରେ ମୋର ଏଠି ରହିବାର ଆବଶ୍ୟକତା ନାହିଁ। ଏହା ଶୁଣି ରାଜା ବିନୟପୂର୍ବକ ହାତ ଯୋଡ଼ି କହିଲେ, ହେ ସତ୍ୟ, ମୁଁ ତୁମକୁ କେବେ ହେଲେ ଯିବାକୁ ଦେବି ନାହିଁ। କେବଳ ତୁମକୁ ଲକ୍ଷ୍ୟ ରଖି ଲକ୍ଷ୍ମୀ, ଦାନ, ସଦାଚାର ଏବଂ ଯଶକୁ ତ୍ୟାଗ କରିଦେଲି। ମାତ୍ର ତୁମେ ଚାଲିଗଲେ ମୁଁ ଶୁଷ୍କ ଶ୍ୱେତଶ୍ୱିନୀ ପରି ଶ୍ରୀହୀନ ହୋଇଯିବି, ବରଂ ତା ଅପେକ୍ଷା ମୃତ୍ୟୁ ମୋର ସର୍ବଶ୍ରେଷ୍ଠ ମାର୍ଗ ହେବ। ରାଜାଙ୍କର ଭାବପୂର୍ଣ୍ଣ ବଚନ ଶୁଣି ଏବଂ ତାଙ୍କର ନିବେଦନକୁ ଏଡ଼ାଇ ନପାରି ସତ୍ୟ ନଅର ପରିତ୍ୟାଗ କରି ଯିବେ ନାହିଁ ବୋଲି ପ୍ରତିଶ୍ରୁତି ପ୍ରଦାନ କଲେ। ସତ୍ୟ ଅବସ୍ଥାନ କାରଣରୁ ବାହାରକୁ ଚାଲିଯାଇଥିବା ଲକ୍ଷ୍ମୀ, ସଦାଚାର, ଦାନ ଏବଂ ଯଶ ପୁନଃ ନଅରକୁ ଫେରିଆସି ଅବସ୍ଥାନ କଲେ। ସତ୍ୟର ଶକ୍ତି ଯେ କେତେ ବଳବାନ ତାହା ଏହି ଉପାଖ୍ୟାନରୁ ସ୍ପଷ୍ଟ ପ୍ରମାଣ।